Welcome ପିଲାମାନେ। ଆଜିର ଟପିକ୍ ହେଉଛି ସଂଖ୍ୟା ପରିଚୟ। ସଂଖ୍ୟା ପରିଚୟ ଉପରେ ମୁଁ କିଛିଟା କୋଶ୍ଚିନ୍ ଦେଉଛି, ତୁମେ ତାକୁ ସଲ୍ଭ କରିବ। 1 ନମ୍ବର ବିଟ୍ରେ ଅଛି, 2000 ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ କେତେ? ତ ଆମେ ଯୋଗଫଳ ବାହାର କରିପାରିବା, ବୁଝିହେଲା? ସେକେଣ୍ଡ କୋଶ୍ଚିନ୍ ଅଛି, 3732 ମଧ୍ୟରେ ଥିବା ଦୁଇଟି ତିନି ମଧ୍ୟରେ ପ୍ରଭେଦ କେତେ? ଏଇଟା ତିନିର ପ୍ରଭେଦ ବାହାର କରିବା। ଦୁଇଟି ତିନି, ଦୁଇଟି ତିନି ମଧ୍ୟରେ ପ୍ରଭେଦ କେତେ ବାହାର କରିବା ମାନେ ଫେଡ଼ାଣ କରିବା। ତିନିର ସ୍ଥାନୀୟ ମାନ ବାହାର କରିବା, ଏହା ସ୍ଥାନୀୟ ମାନ, ଏହା ସ୍ଥାନୀୟ ମାନ ଫେଡ଼ିଦେବା। 27,983କୁ ବିସ୍ତାରିତ କରି ଲେଖିବା। 27,983କୁ ଆମେ ବିସ୍ତାରିତ କରି ଲେଖିବା, ସ୍ଥାନୀୟ ଅନୁସାରେ ସଜାଇବା। ହେଲା, ଏକ, ଦଶ, ଶହ, ହଜାର ଅଇତ ହେଲା, ଦୁଇରେ ଚାରିଟା ଶୂନ, ମିଶାଣ ସାତରେ ତିନିଟା ଶୂନ, ଏମିତି କରିବା, ବୁଝିହେଲା? ତାପରେ କ୍ୱେଶ୍ଚିନ୍ ଅଛି, ସେଇ 27,323ରୁ ଆରୋହ କ୍ରମରେ 200 ବ୍ୟବଧାନରେ ପାଞ୍ଚଟି ସଂଖ୍ୟା ଲେଖିବା। 200 ବ୍ୟବଧାନରେ, ଆରୋହ ମାନେ କ'ଣ? ଉପରକୁ ଉପରକୁ ଯିବା। ତ ଆରୋହ ମାନେ କ'ଣ ନା ଉପରକୁ ଉପରକୁ ଯିବା, ପ୍ଲସ୍ କରି କରି ଯିବା, ମିଶାଇ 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 200 ଲେଖାଏଁ ମିଶାଇ ମିଶାଇ ଆଗକୁ ପାଞ୍ଚଟା ସଂଖ୍ୟା ଲେଖିବା, ବୁଝିହେଲା? ତାପରେ ଯିବା 5 ନମ୍ବର କୋଶ୍ଚିନ୍କୁ। 5 ନମ୍ବର କୋଶ୍ଚିନ୍ ଅଛି କେତେ ନା 30,240ରୁ ଅବରୋହ କ୍ରମରେ 100 ବ୍ୟବଧାନରେ ପାଞ୍ଚଟି ସଂଖ୍ୟା ଲେଖିବା। ତ ଅବରୋହ ମାନେ କ'ଣ ନା ଫେଡ଼ି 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 ଲେଖିବା। ତ ଏତିକିରୁ ଆମେ 100 ଫେଡ଼ିବା, 30,240ରୁ 100 ଫେଡ଼ିବା, ପୁଣି 100 ଫେଡ଼ିବା, ଏମିତି ଫେଡ଼ି ଫେଡ଼ି ଯିବା। ତାପରେ କ୍ୱେଶ୍ଚିନ୍ ଅଛି କ'ଣ ନା 10,000 ସହ ଏହାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଯୋଗ କଲେ ଯୋଗଫଳ କେତେ ହେବ? 10,000ର ପୂର୍ବ କେତେ? ଏକ ଫେଡ଼ିବା। 10,000 ପର କେତେ? ଏକ ମିଶାଇବା। ଯାହା ବାହାରିଲା ଦୁଇଟାକୁ ଆମେ ମିଶାଇ ଦେବା, ବୁଝିହେଲା? ତ ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟାକୁ ପରବର୍ତ୍ତୀ ସଂଖ୍ୟାରେ ମିଶାଇ ଦେବା, ଯାହା ହେବ ହେଲା। ତାପରେ ହେଉଛି କେତେ ଦେଇଛି ନା ଏକ, ଦଶ, ଶହ, ହଜାର, ଅଇତ, ଲକ୍ଷ, 9,87,654ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ପୂର୍ବବର୍ତ୍ତୀ, ପୂର୍ବବର୍ତ୍ତୀ ମାନେ ଏକ ଫେଡ଼ିବା ମୁଁ କହିଛି, ପରବର୍ତ୍ତୀ ମାନେ ଏକ ମିଶାଇବା, ହେଲା? ତା ଭିତରେ ଅନ୍ତର କେତେ ଆସିବ ନା ଆସିବନି ପିଲାମାନେ? ଆସିବ ନା ଆସିବନି? ତାପରେ ଯିବା ସାନରୁ ବଡ଼ କ୍ରମରେ ସଜାଇକି ଲେଖିବା। ସାନରୁ, ହେଲା, ସାନରୁ ଆମେ ହେଲା ବଡ଼ କ୍ରମରେ ସଜାଇ ଲେଖିବା। ଆଙ୍କ ଭିତରେ କେଉଁଟା ସାନ ଅଛି, ତାପରେ ତାଠୁ ଟିକେ ବଡ଼, ତାପରେ ଟିକେ ବଡ଼, ଏମିତି ଲେଖିବା। ତାପରେ ଯିବା କ୍ୱେଶ୍ଚିନ୍ ସେଇଟା ଭିତରେ ଓଲଟାଟା, ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା। ତ ବଡ଼ କ୍ୱେଶ୍ଚିନ୍ ଦେଖ, ବଡ଼ରୁ କେଉଁଟା ଅଛି, ବଡ଼ ସଂଖ୍ୟାଟି କେଉଁଟା ହେଲା, ବଡ଼ ବଡ଼ ସଂଖ୍ୟାକୁ ଲେଖିବା, ବଡ଼ ସଂଖ୍ୟା ତାଠୁ ଟିକେ କମିକି ସାନ, ତାଠୁ ଟିକେ ସାନ, ତାଠୁ ସାନ, ଏମିତି ଲେଖିବା। 10 ନମ୍ବର କ୍ୱେଶ୍ଚିନ୍, 247 ଦଶରେ ଦୁଇ ଓ ସାତର ମୂଲ୍ୟ ମଧ୍ୟରେ ଅନ୍ତର କେତେ? ଦେଖ, ଏକ ଦଶ ମାନେ ଏକରେ ଗୋଟେ ଶୂନ, 247 ଦଶ ମାନେ 247ରେ ଗୋଟେ ଶୂନ, ହେଲା? ତାପରେ ତାର ସ୍ଥାନୀୟ ମାନ ବାହାର କରିବା। ଦୁଇର ସ୍ଥାନୀୟ ମାନ କେତେ ହେଉଛି, ସାତ ସ୍ଥାନୀୟ ମାନ କେତେ ହେଉଛି, ତାଭଳି ଆମେ ତାର ଅନ୍ତର କରିବା। ତାପରେ ସର୍ଟ କ୍ୱେଶ୍ଚିନ୍ ପିଲାମାନେ ବିଭାଗକୁ ଯିବା। ସର୍ଟ କ୍ୱେଶ୍ଚିନ୍ ବିଭାଗରେ ଆସିବ ଫାର୍ଷ୍ଟ କ୍ୱେଶ୍ଚିନ୍, ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଏଇଟା ସମସ୍ତେ ଜାଣିଛ। ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ହେଲା, ପାଞ୍ଚଟି ଯୁଗ୍ମ ସଂଖ୍ୟା ଲେଖ, ପାଞ୍ଚଟି ଅଯୁଗ୍ମ ସଂଖ୍ୟା ଲେଖ, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ହେଲା, ତ ସବୁ ଆସିବ। ମୌଳିକ ସଂଖ୍ୟାଟା ମୁଁ କହିଦେଉଛି ତୁମମାନଙ୍କୁ, ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ ତାକୁ ମୌଳିକ ସଂଖ୍ୟା କୁହାଯାଏ, ହେଲା? ତାପରେ କ୍ୱେଶ୍ଚିନ୍ ସେଇ ଉପରେ କ୍ୱେଶ୍ଚିନ୍ ଅଛି, 1 ଠାରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ସେଗୁଡ଼ିକୁ ଲେଖିବା। 1 ଠାରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ବାହାର କରିବାକୁ ପଡ଼ିବ। ବୁଝିଲା? ଏଇଟା ବାହାର କରିବ। 1ରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି, ସେଗୁଡ଼ିକୁ ଆମେ ଲେଖିବା। 1ରୁ 50 ଭିତରେ 15ଟି, ଆଉ 50 ଠାରୁ 100 ମଧ୍ୟରେ 10ଟି, ତ 15, 10, 25ଟି ଅଛି, ସେଟା ତୁମେ ଲେଖିବ। ତାପରେ ଆସିବ ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ମୌଳିକ ସଂଖ୍ୟା ଦୁଇଟା ଗୁଣନୀୟକ, ଯୌଗିକ ସଂଖ୍ୟା ଦୁଇରୁ ଅଧିକ ଗୁଣନୀୟକ, ବୁଝିଲା? କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଟି କିଏ? ଯୁଗ୍ମ, ଯୁଗ୍ମ ଆମେ କ'ଣ? 0, 2, 4, 6, 8, ହେଲା? ତ ଶୂନ ହେବ ନାହିଁ, ତେଣୁ ଆମେ ଦୁଇକି ନେବା। କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଟି ହେବ 2। କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟାଟି କିଏ ସେ? କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟାଟି କେତେ ହେବ? କେତେ ହେବ? କେତେ? ଏକ ହେବ, ଲେଖିବ ସେମିତି। କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି କିଏ ସେ? ଆଉ କ୍ଷୁଦ୍ରତମ ଯୌଗିକ ସଂଖ୍ୟାଟି କିଏ ସେ? ଏଗୁଡ଼ା ସବୁ ଲେଖିବ, ବୁଝିଲା? ଚେଷ୍ଟା କରିବ କରିବା ପାଇଁ, ହେଲା? କ୍ୱେଶ୍ଚିନ୍ଟି କରିକି ଖାତାରେ କରିସିବ। ହେଲା, ରହିଲି, ଧନ୍ୟବାଦ।